ନିର୍ବାଚନ ଭିତରେ ସରକାର ଏକ ଖୁସି ଖବର ଦେଇଛନ୍ତି। ଲୋକଙ୍କୁ ଲାଭାନ୍ୱିତ କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ଯୋଜନାରେ ଏବେ ଯେଉଁ ଅପଡେଟ୍ ଆସିଛି ତାହା ଜାଣିଲେ ମନ ଖୁସି ହୋଇଯିବ। ତେବେ ସରକାର କେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, କାହାର ଆକାଉଣ୍ଟକୁ କେତେ ଟଙ୍କା ଜମା ହେବ? ନିକଟରେ କଲ୍ୟାଣ ଲକ୍ଷ୍ମୀ ଯୋଜନା ପାଇଁ ସରକାର ପାଣ୍ଠି ମଞ୍ଜୁର କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 725 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ଏହାକୁ ନେଇ ଶନିବାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ସାମିଲ ଥିବା ଅନେକ ହିତାଧିକାରୀଙ୍କୁ ଏହା ନିଶ୍ଚିତ ଭାବରେ ଲାଭ ଦେବ। ନେଇ ସୂତ୍ରରୁ ଜଣାପଡ଼ିଛି ଯେ ନିର୍ବାଚନ ଆଚରଣ ବିଧି ହଟିବା ପରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତିରେ କଲ୍ୟାଣ ଲକ୍ଷ୍ମୀ ସହ ଅନ୍ୟ କେତେକ ଯୋଜନା ପୁନଃ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ବିଧାନସଭା ନିର୍ବାଚନ ପୂର୍ବରୁ କଲ୍ୟାଣ ଲକ୍ଷ୍ମୀ ଯୋଜନାରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା ବ୍ୟତୀତ ସୁନା ମଧ୍ୟ ପ୍ରଦାନ କରାଯିବା ନେଇ ଘୋଷଣା ହୋଇଛି। ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ଅନେକ ଲାଭ ମିଳିପାରିବ। ଦୀର୍ଘଦିନ ଧରି ଏହି ପ୍ରସଙ୍ଗରେ ଆଲୋଚନା ହେଉଥିବା ବେଳେ ଏହି ଯୋଜନାରେ ଏବେ ଆର୍ଥିକ ସହାୟତା ପ୍ରଦାନ ଆରମ୍ଭ ହୋଇଛି। ଏହାପରେ ହିତାଧିକାରୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଟଙ୍କା ସହ ସୁନା ମଧ୍ୟ ପ୍ରଦାନ କରାଯିବା ନେଇ ସରକାର ଘୋଷଣା କରିଥିଲେ। ସରକାର କ୍ଷମତାକୁ ଆସିବା ପରେ ଗୋଟିଏ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିଛନ୍ତି। ଏହି କ୍ରମରେ ମାଗଣା ବସ୍ ଯାତ୍ରା ଯୋଜନା କାର୍ଯ୍ୟକାରୀ କରାଯାଇଛି। ତା ସହିତ ମାତ୍ର 500 ଟଙ୍କା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ବି ଯୋଗାଇ ଦିଆଯାଉଛି। ବାସଗୃହ ପାଇଁ ଇନ୍ଦିରା ଆବାସ ଯୋଜନା କାର୍ଯ୍ୟକାରୀ କରାଯାଇଛି। ରାସନ କାର୍ଡ ଯୋଜନାରେ ନୂଆ ହିତାଧିକାରୀ ଯୋଡ଼ି ହେଉଛନ୍ତି। ଏହି ଯୋଜନାରେ ଚାଉଳ, ଚିନି ସହ ଆହୁରି ଅନେକ ପ୍ରକାର ଶସ୍ୟ ପ୍ରଦାନ କରାଯାଉଛି। ରାସନ କାର୍ଡଧାରୀଙ୍କୁ ମାସିକ 200 ୟୁନିଟ୍ ବିଜୁଳି ମାଗଣା ଯୋଗାଇ ଦିଆଯାଉଛି। ସରକାର ଦେଇଥିବା ପ୍ରତ୍ୟେକ ଗ୍ୟାରେଣ୍ଟି କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ କଲ୍ୟାଣ ଲକ୍ଷ୍ମୀ ଯୋଜନା ଅଧୀନରେ 10 ଗ୍ରାମ ସୁନା ସହ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ତେଲେଙ୍ଗାନା ସରକାର ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଆଶ୍ୱସ୍ତି ଦେବାକୁ 700 କୋଟିରୁ ଅଧିକ ଟଙ୍କା ଆବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଯୋଗ୍ୟ ହିତାଧିକାରୀଙ୍କୁ ଉପକୃତ କରିବ, କିନ୍ତୁ ବିରୋଧୀ ଏହି ଯୋଜନା ପ୍ରତ୍ୟେକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ କହି ସମାଲୋଚନା କରୁଛନ୍ତି। ଅଭିଯୋଗ ହେଉଛି ଯେ ଯେଉଁମାନେ ଯୋଗ୍ୟ ଅଟନ୍ତି ସେମାନେ ମଧ୍ୟ ଏହି ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଇନାହାନ୍ତି। କିନ୍ତୁ ଏହି ଯୋଜନା କାର୍ଯ୍ୟକାରୀ ହେବା ସହିତ ଏଥିରେ ହିତାଧିକାରୀ ଯୋଡ଼ି ହେଉଛନ୍ତି। ସରକାର ସୂଚନା ଦେଇଛନ୍ତି ଯେ ଯେଉଁମାନେ ଏହି ଯୋଜନାର ସୁବିଧା ପାଇନାହାନ୍ତି ସେମାନେ ଯୋଗ୍ୟ ହୋଇଥିଲେ ପୁନର୍ବାର ଆବେଦନ କରିପାରିବେ।